ବାହୁଡ଼ା ଯାତ୍ରାରେ ବିଭିନ୍ନ କମ୍ପାନୀ ଟୋପି ବାଣ୍ଟିବା ବଦଳରେ ଭକ୍ତଙ୍କ ଭିତରେ ପ୍ରବଳ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ପବିତ୍ର ବାହୁଡ଼ା ଯାତ୍ରାରେ ବିଭିନ୍ନ ସଂସ୍ଥା ପକ୍ଷରୁ ଭକ୍ତମାନଙ୍କୁ ଭିନ୍ନ ଭିନ୍ନ ଜିନିଷ ମାଗଣାରେ ବଣ୍ଟାଯାଉଛି। ସେହିଭଳି କିଛି କମ୍ପାନୀ ନିଜର ପ୍ରଚାର ପାଇଁ ମାଗଣାରେ ଭକ୍ତମାନଙ୍କୁ ଟୋପି ବାଣ୍ଟୁଛନ୍ତି, କିନ୍ତୁ ଏହି ଟୋପିକୁ ବାଣ୍ଟିବା ବଦଳରେ ଭକ୍ତଙ୍କ ଉପରକୁ ଫୋପାଡ଼ିବା ଦ୍ୱାରା ଭକ୍ତଙ୍କ ଭିତରେ ଟୋପି ପାଇଁ ଠେଲାପେଲା ହେବାକୁ ପଡ଼ୁଛି। ଏହା କେତେ ଦୂର ଠିକ୍ ଆପଣମାନେ ଚିନ୍ତା କରନ୍ତୁ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ।